ଗଭର୍ଣ୍ଣିଂ ବଡ଼ି ସେଇ ସମୟରେ ଯେଉଁ ଥିଲେ ଗାର୍ଲସ୍ ସ୍କୁଲ୍ର ସେ ହିଁ 15 ଟଙ୍କା ଗ୍ରାଣ୍ଟ 30 ଟଙ୍କା ଆବଶ୍ୟକ ପଡ଼ୁଥିଲା କରିଥିଲେ। ସେ ସମୟରେ ଆମର ସାମାଜିକ ଅବସ୍ଥା ଯାହା ଥିଲା ତାହା ପ୍ରକାଶ ପାଇଛି। ତେଣୁ ଇଏ ହେଉଛି ପ୍ରାୟ 150 ବର୍ଷ ତଳର କଥା, ଆଜି ସେ ସ୍ଥିତି ନାହିଁ। ତେଣୁ ଯେଉଁ ସ୍ଥିତିର ପରିବର୍ତ୍ତନ ମଧ୍ୟ ହେବା ହେଇଛି, ତେଣୁ ନାମକରଣକୁ ରଖିକି ତା'ର କିଛି ମାନେ ନାହିଁ। ମୁଁ ତ ନିଜେ ପ୍ରସ୍ତାବ ଦେଇଛି ଆମ ଦେଶର ନାଁ କେବଳ ଭାରତ ରହୁ, ଇଣ୍ଡିଆ ଭାବରେ ପରିଚିତ ହେବାର କିଛି ଆବଶ୍ୟକତା ନାହିଁ। ତାକୁ ବି କିଛି ଲୋକ ବିରୋଧ କରିବେ ନିଶ୍ଚୟ। ଠିକ୍ ସେହିଭଳି କଟକରେ ଥିବା ବିଶ୍ୱବିଦ୍ୟାଳୟର ନାଁ ମଧ୍ୟ ପରିବର୍ତ୍ତନ ହେଉ, କାହିଁକି ରେଭେନ୍ସା ନାଁ ଧରିକି ରହିବ। ଯେତେବେଳେ ମୁଁ ଲେଖୁଛି, ଯେତେବେଳେ ମୁଁ କହୁଛି, ତାହା କ'ଣ ପ୍ରସ୍ତାବ ନୁହେଁ? ସରକାର ନିଷ୍ପତ୍ତି ନେବେ, ଗୋଟେ ସରକାରର କଲେକ୍ଟିଭ ରେସ୍ପନ୍ସିବିଲିଟି ରହିଛି ଯେଉଁମାନେ ମନ୍ତ୍ରୀ ଅଛନ୍ତି, ଏବଂ ଗୋଟିଏ ପଲିଟିକାଲ ୱିଲ୍ ମଧ୍ୟ ଆବଶ୍ୟକ ଏ ପ୍ରକାରର ନିଷ୍ପତ୍ତି ନେବା ପାଇଁ। ସରକାର ଯେଉଁଦିନ ଚାହିଁବେ ସେଦିନ ପରିବର୍ତ୍ତନ କରିପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।